କାହାର ଅଧିକ ଧନ ହୋଇଯିବା ତା ଯେ ବିଶେଷ ଭଗବତ କୃପାର ଲକ୍ଷଣ ତାହା ନୁହେଁ। ଧନାଦି ବସ୍ତୁ ତ ପାପୀକୁ ମଧ୍ୟ ମିଳିଥାଏ। କୁତ ଦ୍ୱାରା ଅରୁ ଲକ୍ଷ୍ମୀ ପାପୀକେ ଭି ହୁଏ। ଏସବୁ ମିଳିବାଟା କୌଣସି ବଡ଼ କଥା ନୁହେଁ। ଜଣେ ରାଜା ଥିଲେ। ସାଧୁ ବେଶ ପ୍ରତି ତାଙ୍କର ପ୍ରଗାଢ଼ ନିଷ୍ଠା ଥିଲା। ଏପରି ନିଷ୍ଠା କେଉଁଠି ଦେଖିବାକୁ ମିଳେ। ସେ ସାଧୁସନ୍ଥଙ୍କୁ ଦେଖିଲେ ଅତି ଖୁସି ହୁଅନ୍ତି। ସାଧୁ ବେଶକୁ କେହି ଆସିଗଲେ ସେ ଯାହା ହୋଇଥିଲେ ବି ରାଜା ତାଙ୍କୁ ଅତି ଆଦର କରନ୍ତି ଓ ସେବା କରନ୍ତି। ଅମୁକ ସ୍ଥାନକୁ ସନ୍ଥ ଆସିଛନ୍ତି ବୋଲି ଶୁଣିଲେ ସେ ଚାଲି ଚାଲି ଯାଆନ୍ତି ଏବଂ ସମ୍ମାନର ସହିତ ତାଙ୍କୁ ପାଛୋଟି ଆଣି ନିଜ ରାଜମହଲରେ ରଖନ୍ତି ଓ ଖୁବ୍ ସେବା କରନ୍ତି। ସାଧୁ ଯାହା ମାଗନ୍ତି ତାହା ଦିଅନ୍ତି। ଏପରି ଭାବରେ ସେ ପ୍ରସିଦ୍ଧ ହୋଇଗଲେ। ପଡ଼ୋଶୀ ଦେଶର ଜଣେ ରାଜା ଏକଥା ଶୁଣିଥିଲେ। ସେ ମନେ ମନେ ଭାବିଲେ, ଏ ରାଜାଟା ବଡ଼ ମୂର୍ଖ। ସାଧୁ ବେଶ ଧରି ତାକୁ ଯେ କହିଦେଲେ ଠକି ଦେଇପାରିବ। ସେ ଜଣେ ବହିରୀପୁକୁ ଡାକି କହିଲେ, ତୁମେ ସାଧୁ ବେଶ ଧରି ଅମୁକ ରାଜ୍ୟର ପାଖକୁ ଯାଅ। ତୁମେ ସେଥିରେ ଯେପରି ବ୍ୟବହାର କରିବ ସବୁ ଆସି ମୋତେ କହିବ। ବହୁରୂପୀ ମଧ୍ୟ ବଡ଼ ଚତୁର। ସେ ସାଧୁ ରୂପ ଧରି ସେଠାକୁ ଯିବାକୁ ବାହାରିଲା। ଅମୁକ ରାସ୍ତାରେ ସାଧୁ ଆସୁଛନ୍ତି ବୋଲି ଶୁଣିବାକୁ ପାଇବା ମାତ୍ରେ ରାଜା ସେଠାକୁ ଗଲେ ଓ ଅତ୍ୟନ୍ତ ଆଦର ସତ୍କାର କରି ତାଙ୍କୁ ମହଲକୁ ପାଛୋଟି ଆଣିଲେ। ନିଜ ହାତରେ ତାଙ୍କର ଖୁବ୍ ସେବା କଲେ। ଦିନେ ରାଜା ସେହି ସାଧୁଙ୍କୁ କହିଲେ, ବାବା, କିଛି ଉପଦେଶ ଶୁଣାନ୍ତୁ। ସାଧୁ କହିଲେ, ରାଜନ୍, ତୁମକୁ ଏତେ ଧନ ମିଳିଛି, ଏତେ ରାଜ୍ୟ ମିଳିଛି, ତେଣୁ ତୁମେ ବଡ଼ ଭାଗ୍ୟଶାଳୀ। ତୁମର ଏତେ ସୈନ୍ୟ ସାମନ୍ତ ଅଛନ୍ତି। ସ୍ତ୍ରୀ, ପୁତ୍ର, ଭ୍ରାତା ପ୍ରଭୃତି ସମସ୍ତେ ତୁମର ଅନୁକୂଳ। ତୁମ ଉପରେ ଭଗବାନଙ୍କର ବହୁତ କୃପା। ସେହି ସାଧୁ ଏଭଳି ଅନେକ କଥା କହିଲେ। ରାଜା ନୀରବ ହୋଇ ସବୁ ଶୁଣୁଥାନ୍ତି। 2-3 ଦିନ ରହିବା ପରେ ବହୁରୂପୀଧାରୀ ସେହି ସାଧୁ କହିଲେ, ରାଜନ୍, ଏବେ ମୁଁ ଯିବାକୁ ଚାହୁଁଛି। ରାଜା କହିଲେ, ବାବା, ଆପଣଙ୍କ ଯେମିତି ଇଚ୍ଛା। ରାଜା ତାଙ୍କ ଆଗରେ ଭଣ୍ଡାର ଖୋଲିଦେଇ କହିଲେ, ଆପଣ ସୁନା, ରୂପା, ମୋତି, ମାଣିକ, ଟଙ୍କା ପଇସା ଯାହା କିଛି ନେବାକୁ ଚାହାନ୍ତି ନିଅନ୍ତୁ। ସାଧୁ ଜଣକ ଭଲ ଭଲ ଜିନିଷ ଆଣି ଓଟ ଉପରେ ଲଦିଲେ। ସେ ଯିବାକୁ ବାହାରିବାରୁ ରାଜା ତାଙ୍କୁ କହିଲେ, ଆଜ୍ଞା, ଏସବୁ ତ ଆପଣ ନିଜ ଇଚ୍ଛାରେ ନେଇଛନ୍ତି। ମୁଁ ନିଜ ତରଫରୁ ଆପଣଙ୍କୁ କିଛି ରୂପା ବାକ୍ସ ଦେବାକୁ ଇଚ୍ଛା କରୁଛି। ରାଜା ଗୋଟିଏ ରୂପା ବାକ୍ସ ଉପରେ ଝିଲିମିଲି ରେଶମ କପଡ଼ା ଗୁଡ଼ାଇ ତାଙ୍କୁ ଦେଲେ ଓ କହିଲେ, ଏହା ମୋ ତରଫରୁ ଆପଣଙ୍କ ପାଇଁ ଉପହାର। ସାଧୁ ବେଶଧାରୀ ବହୁରୂପୀ ବାକ୍ସଟିକୁ ନେଇ ସେଠାରୁ ଚାଲିଗଲା। ବହୁରୂପୀ ତା ନିଜ ରାଜାଙ୍କ ପାଖରେ ପହଞ୍ଚିଲା। କଣ କଣ ଆଣିଛି ବୋଲି ରାଜା ପଚାରିଲେ। ସେ କହିଲା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଧନ ଆଣିଛି। ରାଜା ବୁଝିଲେ ଯେ ପଡ଼ୋଶୀ ଦେଶର ରାଜା ବଡ଼ ମୂର୍ଖ, ସାଧୁଙ୍କୁ ଚିହ୍ନି ଜାଣିନି। ସେ ବହୁରୂପୀ କହିଲା, ରାଜା ତାଙ୍କ ଆଡ଼ୁ ଉପହାର ସ୍ୱରୂପ ମୋତେ ଗୋଟିଏ ରୂପା ବାକ୍ସ ଦେଇଛନ୍ତି। ରାଜା ବାକ୍ସଟିକୁ ଆଣି ତାଙ୍କୁ ଦେଖାଇବା ପାଇଁ କହିଲେ। ବହୁରୂପୀ ସାଧୁଟିକୁ ନେଇ ରାଜାଙ୍କ ଆଗରେ ରଖିଦେଲା ଓ ତାଙ୍କୁ ଚାବି ଧରାଇ ଦେଲା। ରାଜା ଖାଲି ଦେଖିଲେ ଯେ ଗୋଟିଏ ରୂପା ବାକ୍ସ, ତା ଭିତରେ ଆଉ ଗୋଟିଏ ରୂପା ବାକ୍ସ, ତା ଭିତରେ ଆହୁରି ଗୋଟିଏ ରୂପା ବାକ୍ସ ରହିଛି। ଗୋଟିକୁ ପରେ ଗୋଟିଏ ଖୋଲି ଦେଖିଲେ। ଭିତରେ ବାକ୍ସଟିରେ ଗୋଟିଏ କାଣି କଉଡ଼ି ଥିବାର ଦେଖିଲେ। ଏହାର ଅର୍ଥ କଣ ହୋଇପାରିବ ବୋଲି ରାଜା ଭାବିଲେ। ତାପରେ ସେ ବୁଝିପାରିଲେ ଯେ ରାଜା ମୂର୍ଖ ନୁହେଁ, ବଡ଼ ବୁଦ୍ଧିମାନ। ସାଧୁ ବେଶ ବସି ତାଙ୍କର ନିଷ୍ଠା ଆଦରଣୀୟ। ରାଜା ବହୁରୂପୀକୁ ପଚାରିଲେ, ତୁମ ଦୁହିଁଙ୍କ ମଧ୍ୟରେ କି ବାର୍ତ୍ତାଳାପ ହେଲା, ସବୁ କଥା କୁହ। ସେ କହିଲା, ଦିନେ ରାଜା ମୋତେ କିଛି ଉପଦେଶ ଶୁଣାଇବାକୁ କହିଲେ। ମୁଁ ତାଙ୍କୁ କହିଲି ଯେ ତୁମେ ବଡ଼ ସୌଭାଗ୍ୟଶାଳୀ। ତୁମର ରାଜ୍ୟ ଅଛି, ଧନ ସମ୍ପତ୍ତି ଅଛି, ସ୍ତ୍ରୀ, ପୁତ୍ର ଆଜି ସମସ୍ତେ ତୁମର ଅନୁକୂଳ। ତେଣୁ ଭଗବାନ ତୁମ ଉପରେ ବହୁତ କୃପା କରିଛନ୍ତି। ଏହା ଶୁଣି ରାଜା ସବୁ କଥା ବୁଝିଗଲେ। 3ଟି ବାକ୍ସ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଓ କାରଣ ଶରୀର ନାମକ 3 ଶରୀରକୁ ବୁଝାଇଲା। ତା ଭିତରେ କଣ ଅଛି? ଭିତରେ କାଣି କଉଡ଼ି ହିଁ ରହିଛି, ଅର୍ଥାତ୍ କିଛି ନାହିଁ। ବାହ୍ୟ ବେଶଭୂଷା ବଡ଼ ସୁନ୍ଦର, ବାହାରେ ଦେଖିବାକୁ ଭଲ, କିନ୍ତୁ ଭିତରେ କିଛି ନାହିଁ। ତୁମ ଉପରେ ଭଗବାନଙ୍କର ବହୁତ କୃପା ବୋଲି ଯାହା କହିଲ, ତାହା କାଣି କଉଡ଼ି। ଏହା କେଉଁ କୃପାରେ ବା ଗଣା? ବହୁତ କୃପା ତ ସେତେବେଳେ ହେଲା ବୋଲି ଧରାଯିବ ଯେତେବେଳେ ଆମେ ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇଯିବା।